ଷ୍ଟଣ୍ଡେ ହାଉଟି ମୋଦି ଇଭେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପରୋକ୍ଷ ଭାବରେ କଡ଼ା ସନ୍ଦେଶ ଦେଇଛନ୍ତି। ଏଥିସହିତ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ହେଉଥିବା ଆନ୍ତର୍ଜାତିକ ସମାଲୋଚନା ମଧ୍ୟ ବେଶ୍ ପ୍ରଭାବଶାଳୀ ଭାବରେ ମୁକାବିଲା କରିଥିଲେ ମୋଦି। ହାଉଟି ମୋଦି ଇଭେଣ୍ଟରେ ଏହି ଦୁଇ ପ୍ରସଙ୍ଗରେ ପିଏମ୍ଙ୍କ କୂଟନୈତିକ ଚାତୁରୀ ଦେଖିବାକୁ ମିଳିଥିଲା। ହ୍ୟୁଷ୍ଟନରେ ଭବ୍ୟ ହାଉଡି ମୋଦି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଯେଭଳି ଭାବେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଟାର୍ଗେଟ୍ କଲେ ତାହା ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ଆତଙ୍କବାଦ ପ୍ରସଙ୍ଗରେ ଯେ ଭାରତ କୌଣସି ବୁଝାମଣା କରିବ ନାହିଁ ତାହା ପୁଣି ଥରେ ଏହି ଇଭେଣ୍ଟ ଜରିଆରେ ବିଶ୍ୱବାସୀଙ୍କୁ ଜଣାଇଛନ୍ତି ମୋଦି। ପାକିସ୍ତାନର ନାଁ ନ ନେଇ ମୋଦି କହିଥିଲେ ଯେ 2001ରେ ଆମେରିକାର 9/11 ଆକ୍ରମଣ ବା ମୁମ୍ବାଇର 26/11 ଆକ୍ରମଣ ହେଉ, ଏସବୁର ମାଷ୍ଟର ମାଇଣ୍ଡ କେଉଁଠି ଥିଲେ ବା ଅଛନ୍ତି ତାହା ଏବେ ସମସ୍ତଙ୍କୁ ଜଣା। ଆତଙ୍କବାଦ ବିରୋଧରେ ଏବେ ନିର୍ଣ୍ଣାୟକ ଲଢ଼େଇର ବେଳ ଆସିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଆମେରିକା ମେ 9/11 ହୋ ୟା ମୁମ୍ବାଇ ମେ 26/11 ହୋ उसके साजिशकर्ता कहां पाए जाते हैं। अब समय आ गया है कि आतंकवाद के खिलाफ और आतंकवाद को बढ़ावा देने वालों के खिलाफ निर्णायक लड़ाई लड़ी जाए। କୁହାଯାଇ ପାରେ ଯେ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଅନେକ କୂଟନୈତିକ ଚାତୁରୀରେ ଭରପୁର ଥିଲା। ବିଶେଷ କରି ମୋଦି ଯେଭଳି ଅନ୍ଦାଜରେ ନିଜ ଭାଷଣରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ସମ୍ପର୍କରେ ଉଲ୍ଲେଖ କରିଥିଲେ ତାହାକୁ ଏକ ବଡ଼ ଧରଣର ମାଷ୍ଟର ଷ୍ଟ୍ରୋକ୍ ଭାବେ ମନେ କରାଯାଉଛି। ମୋଦି ଅଚାନକ ଭାଷଣ ରୋକି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ସାଂସଦଙ୍କ ଆଗରେ ହିଁ ଭାରତର ପାର୍ଲାମେଣ୍ଟ ସମ୍ମାନରେ ତାଳି ବଜାଇବା ପାଇଁ କହିଥିଲେ। आर्टिकल 370 ने जम्मू कश्मीर और लद्दाख के लोगों को विकास से और समान अधिकारियों से वंचित रखा था। भारत में हमारी पार्टी के पास अपर हाउस यानी राज्यसभा में बहुमत नहीं है। बावजूद इसके हमारी पार्लियामेंट के अपर हाउस और लोअर हाउस दोनों ने इससे जुड़े फैसलों को दो तिहाई बहुमत से पास किया है। मैं आप सबसे आग्रह करता हूं, हिंदुस्तान के सभी सांसदों के लिए स्टैंडिंग ओवेशन हो जाए। All in all, I think it was extremely well handled. And although, mind you, he's had these mega events before, but in the context in which this mega event was held, President Trump's strange pressure, some indiscreet comments he made on mediation in Jammu and Kashmir, in the wake of what we've done in Jammu and Kashmir, we are in a not as easy situation in terms of explaining all this to the international community and the criticism we are getting on human rights issues. In all these contexts, this visit and this mega event was very timely and handled very effectively. ହାଉଡି ମୋଦି ଇଭେଣ୍ଟରେ ବିଶ୍ୱର ଏକମାତ୍ର ସୁପର ପାୱାର ରାଷ୍ଟ୍ରପତି ଉପସ୍ଥିତ ଥିଲେ। ଆଉ ମୋଦି ବି ବନ୍ଧୁ ଟ୍ରମ୍ପଙ୍କ ସମର୍ଥନରେ କହିଥିଲେ, ଫିର ଏକ ବାର ଟ୍ରମ୍ପ ସରକାରର ସ୍ଲୋଗାନ ଦେଇ ଟ୍ରମ୍ପଙ୍କୁ ଖୁସି କରିବାକୁ ଚେଷ୍ଟା କରିଥିଲେ ମୋଦି। We in India have connected well with President Trump. The words of candidate Trump, ab ki baar Trump sarkar. ଆତଙ୍କବାଦ ଓ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ଜୋରଦାର ଭାବେ ଉପସ୍ଥାପନ କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେବା ସହ ଆମେରିକାର ବିଶ୍ୱାସ ଜିତିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।